ୱାନ୍-ଡେ ସିଲେକ୍ସନ ପୂର୍ବରୁ ରିଙ୍କୁ ସିଂ ସେହି କାର୍ଯ୍ୟ କରି ଦେଖାଇଛନ୍ତି, ଯାହା ବିଜୟ ହଜାରେ ଟ୍ରଫିରେ କୌଣସି କ୍ୟାପ୍ଟେନ୍ କରିପାରିନାହାନ୍ତି। ଗୋଟିଏ ନୁହେଁ, ଦୁଇଟି ନୁହେଁ, 10ଟି ନୁହେଁ, 30ଟି ନୁହେଁ, ଏକାଥରେ 38 ଜଣ କ୍ୟାପ୍ଟେନ୍କୁ ହରାଇଛନ୍ତି। ହଁ, ରିଙ୍କୁ ସିଂ ଏକାଥରେ 38 ଜଣ କ୍ୟାପ୍ଟେନ୍କୁ ହରାଇ ଦେଇଛନ୍ତି ଏବଂ କେଉଁ ମାମଲାରେ ସେ ନମ୍ବର 1 ହୋଇଛନ୍ତି, ତାହା ମୁଁ ଆପଣଙ୍କୁ କହୁଛି। ଏହା ବହୁତ ଜରୁରୀ, କାରଣ ଟିମ୍ ଇଣ୍ଡିଆର ୱାନ୍ଡେ ସିଲେକ୍ସନ 1ରୁ 2 ଦିନ ମଧ୍ୟରେ ହେବାକୁ ଯାଉଛି ଏବଂ ସେହି ଚୟନ ପୂର୍ବରୁ ରିଙ୍କୁ ସିଂ ନିଜର ଦାବି ଉପସ୍ଥାପନ କରିଛନ୍ତି ଯେ କେବଳ ଟି-20 ନୁହେଁ, ସେ ଦିନିକିଆ ଫର୍ମାଟ୍ରେ ମଧ୍ୟ ଟିମ୍ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ। ବାସ୍ତବରେ ରିଙ୍କୁ ସିଂଙ୍କର କମାଲ ବିଜୟ ହଜାରେ ଟ୍ରଫିରେ ବନ୍ଦ ହେବାର ନାମ ନେଉନାହିଁ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ହିଁ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବର୍ତ୍ତମାନ ରିଙ୍କୁ ସିଂ ସବୁଠୁ ବଡ଼ କମାଲ ଏହା କରିଛନ୍ତି ଯେ ସେ ବିଜୟ ହଜାରେ ଟ୍ରଫିରେ ଖେଳୁଥିବା 38 ଜଣ କ୍ୟାପ୍ଟେନ୍ଙ୍କ ମଧ୍ୟରେ ନମ୍ବର 1 ହୋଇଛନ୍ତି। ରିଙ୍କୁ କେତେବେଳେ ବ୍ୟାଟ୍ସମ୍ୟାନ୍ ଭାବରେ ତ କେତେବେଳେ ଫିନିସର ଭାବରେ ୟୁପି ଦଳ ପାଇଁ ନିଜର ଯୋଗଦାନ ଦେଇଛନ୍ତି, ଯାହା ତାଙ୍କୁ ନମ୍ବର 1 ଅଧିନାୟକ କରିଛି। ବିଜୟ ହଜାରେ ଟ୍ରଫିରେ ଖେଳୁଥିବା 38ଟି ଦଳକୁ ଚାରୋଟି ଏଲିଟ୍ ଗ୍ରୁପ୍ ଓ ଗୋଟିଏ ପ୍ଲେଟ୍ ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଏଲିଟ୍ ଗ୍ରୁପ୍ ଏ, ବି, ସି ଏବଂ ଡି ଅଛି। ରିଙ୍କୁ ସିଂଙ୍କ ଦଳ ୟୁପି ଗ୍ରୁପ୍ ବି ର ଅଂଶ, ଯେଉଁଥିରେ ବିଦର୍ଭ, ବେଙ୍ଗାଲ, ବରୋଦା, ଜମ୍ମୁ କାଶ୍ମୀର, ଆସାମ, ହାଇଦ୍ରାବାଦ ଏବଂ ଚଣ୍ଡିଗଡ଼ ଦଳ ଅଛନ୍ତି। ରିଙ୍କୁ ସିଂ ନିଜ ଗ୍ରୁପ୍ର ସମସ୍ତ କ୍ୟାପ୍ଟେନ୍ଙ୍କ ମଧ୍ୟରେ ଶ୍ରେଷ୍ଠ। ଅନ୍ୟ ସମସ୍ତ ଗ୍ରୁପ୍ର କ୍ୟାପ୍ଟେନ୍ମାନଙ୍କୁ ମିଶାଇଲେ ମଧ୍ୟ ତାଙ୍କ ଭଳି ପ୍ରଦର୍ଶନ କୌଣସି କ୍ୟାପ୍ଟେନ୍ ଦେଖାଇନାହାନ୍ତି। ରିଙ୍କୁ ସିଂଙ୍କ ନେତୃତ୍ୱରେ ୟୁପି ଦଳ ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ଚାରୋଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମଧ୍ୟ ମ୍ୟାଚ୍ ହାରିନାହିଁ। ଏହି ବିଜୟରେ ରିଙ୍କୁ ସିଂଙ୍କର ଅବଦାନ ଅସାଧାରଣ। ସେ ଚାରୋଟି ମ୍ୟାଚ୍ରେ 273 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 136 ରହିଛି, ଯେଉଁଥିରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଅଛି। ସେ 11 ଛକା ଓ 23 ଚୌକା ମାରିଛନ୍ତି। ଏହି ପ୍ରଦର୍ଶନ ସହ ରିଙ୍କୁ ସିଂ ବର୍ତ୍ତମାନ 38 ଜଣ କ୍ୟାପ୍ଟେନ୍ଙ୍କ ମଧ୍ୟରେ ସର୍ବାଧିକ ରନ୍ କରିଥିବା ଅଧିନାୟକ ଓ ସର୍ବଶ୍ରେଷ୍ଠ ଷ୍ଟ୍ରାଇକ୍ ରେଟ୍ ଥିବା କ୍ୟାପ୍ଟେନ୍। ଅର୍ଥାତ୍ ଦୁଇଟି ମାମଲାରେ ସେ ସମସ୍ତଙ୍କ ପଛେଇ ନମ୍ବର 1ରେ ଅଛନ୍ତି। ଏହି ଦମଦାର ପ୍ରଦର୍ଶନ ଦିନିକିଆ ଚୟନ ପୂର୍ବରୁ ମଧ୍ୟ ସ୍ପଷ୍ଟ ସନ୍ଦେଶ ଦେଉଛି, ଟିମ୍ ଇଣ୍ଡିଆ ଚାହିଁଲେ ୱାନ୍ଡେ ଫର୍ମାଟ୍ରେ ମଧ୍ୟ ରିଙ୍କୁ ସିଂଙ୍କୁ ଫିନିସର ଭାବରେ ବ୍ୟବହାର କରିପାରିବ। ରିଙ୍କୁ ସିଂ ସେହି ଭୂମିକା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏମିତି ସ୍ପୋର୍ଟସ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।